Welcome back guys, जय हिंद। क्या हालचाल? I hope ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ପ୍ରିପାରେସନ୍ ବି ବହୁତ ବଢ଼ିଆ ଚାଲିଥିବ ତୁମମାନଙ୍କର। ଓକେ, ତ ଆମେ ସବୁ କନସେପ୍ଟ, ପ୍ରାୟତଃ କନସେପ୍ଟ ପଢ଼ି ସାରିଛେ ଆଣ୍ଡ ତାର ବି କୋଶ୍ଚିନ୍ ଆନ୍ସର୍ ବି କରିସାରିଛେ। ଆଗକୁ ଆହୁରି କନସେପ୍ଟ ଆସିବ, ଯେଉଁ ଯେଉଁ ଗୁଡ଼ାକ ଆମେ କଭର୍ କରିନେ। ପୁରା ଫୁଲ୍ ଓଡ଼ିଆ ଗ୍ରାମାର ତ କଭର୍ କରିବା। ତ ଯଦି ତୁମେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହ, ତ ଡେସ୍କ୍ରିପସନ୍ ଚେକ୍ କର, ପ୍ଲେଲିଷ୍ଟର ଲିଙ୍କ୍ ଅଛି, କ୍ଲିକ୍ କରି ଭିଜିଟ୍ କର, ଆରାମସେ ବୁଝିପାରିବ, କିଛି ବି ଅସୁବିଧା ହେବନି। ଓକେ, ଆଣ୍ଡ ଦେଖ, କମେଣ୍ଟ ୱାର୍କ ଗୋଟେ ଅଛି। ମୁଁ ତୁମକୁ ଗୋଟେ କୋଶ୍ଚିନ୍ କହୁଛି, ତାର ଆନ୍ସର୍ ତୁମେ କମେଣ୍ଟରେ ଦେବ। ଧ୍ୱନି କେତେ ପ୍ରକାର? ବର୍ଗୀୟ ବର୍ଣ୍ଣ କେତୋଟା? ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତୋଟା? ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତେଟା? ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତେଟା? କମେଣ୍ଟରେ ଲେଖ। ଫାଷ୍ଟ କ୍ୱେଶ୍ଚିନ୍ ହେଲା ଧ୍ୱନି କେତେ ପ୍ରକାରର? ଓକେ, ଆଉ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତୋଟି, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତୋଟି? ଓକେ, ଚାଲ, ଆଜିର କ୍ଲାସ୍ଟି ହେଉଛି କ'ଣ ଦେଖିବା। ପୁରୁଷ। ଓକେ, ପୁରୁଷ କ'ଣ? ପୁରୁଷ ମାନେ ତ ମଣିଷ, ଆଉ କ'ଣ? ନା, ସେଇଟା ନୁହଁ। ଦେଖିବା, ଆଜି ବେଶୀ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଇଗ୍ନୋର ବି କରିପାରିବେନି, ଯେହେତୁ ପୁରା କନସେପ୍ଟ କଭର୍ କରାଯାଉଛି, ମାନେ ପୁରା ଓଡ଼ିଆ ଗ୍ରାମାର କଭର୍ କରାଯାଉଛି, ତ ୟାକୁ ଇଗ୍ନୋର କରିପାରିବେନି, କାରଣ ପୁରୁଷରୁ କୋଶ୍ଚିନ୍ ଆସିପାରେ। ମାନେ ପୁରୁଷ ଯେଉଁ କନସେପ୍ଟ ଅଛି, ତାକୁ ଲଗେଇକି ବି କିଛିଟା କୋଶ୍ଚିନ୍ ସଲ୍ଭ ହେଇପାରେ। ଓକେ, ତ ବେଶୀ ଟାଇମ୍ ନେବାନି, ଜଲ୍ଦି ଜଲ୍ଦି ଶେଷ କରିଦେବା। ଓକେ, ଦେଖ କ'ଣ ଦେଇଛି ଏଇଟା ଦେଖ। କଥୋପ ଦେଖ, କଥୋପକଥନ ସମୟରେ ବା ଭାଷାର ବ୍ୟବହାର ବେଳେ ସାଧାରଣତଃ ଦେଖାଯାଏ ଜଣେ କହୁଛି, ଜଣକୁ କହୁଛି ଏବଂ କାହାରି ସମ୍ବନ୍ଧରେ କହୁଛି। ମାନେ ତୁମେ କହୁଛ, କାହାକୁ କହୁଛ? ତୁମ ସାଙ୍ଗକୁ। ଗୋଟେ ଝିଅ ସାଙ୍ଗ ଅଛି, ତୁମେ ତାକୁ କହୁଛ। କାହା ବିଷୟରେ କହୁଛ? ଆଉ ଗୋଟେ ପୁଅ ଅଛି, ତୁମେ ତା ବିଷୟରେ କହୁଛ। ତମେ କହିଲ ସେ ଝିଅକୁ, କାହା ବିଷୟରେ? ନା, ୟା ବିଷୟରେ। ତ ତମେ କ'ଣ ହେଲ? ଫାଷ୍ଟ ପର୍ସନ୍, ମାନେ ପ୍ରଥମ ପୁରୁଷ। ଇଏ ହେଲେ କ'ଣ? ଦ୍ୱିତୀୟ, ଯାହାକୁ କହିଲ, ଯିଏ ଶୁଣିଲେ। ଓକେ, ଯାହା ବିଷୟରେ କହୁଛ, ସିଏ ହେଲେ ତୃତୀୟ ପୁରୁଷ। ବୁଝାପଡ଼ିଲା? ଭେରି ସିମ୍ପଲ୍ ୱେରେ ବୁଝାଉଛି। ଦେଖ, ଏଥିରେ କ'ଣ ଲେଖା ହେଇଛି ଦେଖ। କଥୋପକଥନ ସମୟରେ ବା ଭାଷାରେ ବ୍ୟବହାର ବେଳେ ସାଧାରଣତଃ ଦେଖାଯାଏ ଜଣେ କହୁଛି, ଜଣକୁ କହୁଛି ଏବଂ କାହା ସମ୍ବନ୍ଧରେ କହୁଛି। ଯେ କହେ ନିଜକୁ ମୁଁ, ଆମ, ଆମ୍ଭେ, ଆମ୍ଭ, ଆମ୍ଭେମାନେ ଶବ୍ଦ ଦ୍ୱାରା ପ୍ରକାଶ କରିଥାଏ। ବୁଝାପଡ଼ିଲା? ଯିଏ କହେ, ସେ କ'ଣ କରେ? ମୁଁ, ନହେଲେ ଆମେ, ଆମ୍ଭେ, ଆମ୍ଭେମାନେ, ଏଭଳି ଭାବରେ ନିଜକୁ ସମ୍ବୋଧନ କରେ। ଏହି ଶବ୍ଦ ଗୁଡ଼ିକ ବ୍ୟାକରଣରେ ପ୍ରଥମ ପୁରୁଷ ବୋଲି କୁହାଯାଇଛି। କେଉଁ ପୁରୁଷ? ଏନେ କହୁଥିଲି, ଯିଏ ଧର ତୁମେ କହୁଛ, ତ ତୁମେ ପ୍ରଥମ ପୁରୁଷ ବା ଫାଷ୍ଟ ପର୍ସନ୍, ପ୍ରଥମ ପୁରୁଷ। ଯାହାକୁ କହିଲ, ସିଏ ହେଲା କ'ଣ? Second person. ଯାହା ବିଷୟରେ କହୁଛ, ଧର ଗୋଟେ ଗଛ ବିଷୟରେ କହୁଛ କି ଘର ବିଷୟରେ କହୁଛ, ଓକେ, ତ ସେ କ'ଣ? ତୁମେ ହେଲ ଫାଷ୍ଟ, ସିଏ ହେଲା ସେକେଣ୍ଡ, ଯାହା ବିଷୟରେ କହୁଛ ସିଏ ହେଲା ତୃତୀୟ ପୁରୁଷ। ବୁଝାପଡ଼ିଲା? ଦେଖ କ'ଣ ଦେଇଛି। ଆଉ ଯାହା ମାନେ ଯାହାକୁ କୁହାଯାଏ ନା, ତା ପାଇଁ ତୁ, ତୁମେ, ତୁମ୍ଭେ, ତୁମ୍ଭେମାନେ ଶବ୍ଦ ଗୁଡ଼ିକ ପ୍ରୟୋଗ କରାଯାଏ ବା ପ୍ରୟୋଗ କରି ସମ୍ବୋଧନ କରାଯାଏ। ଏଗୁଡ଼ିକୁ ବାକ୍ୟରେ ଦ୍ୱିତୀୟ ପୁରୁଷ ବୋଲି କୁହାଯାଏ। କ୍ଲିଅର୍? ବୁଝାପଡ଼ିଲା? କୌଣସି ବି ଡାଉଟ୍ ରହିବା ଦରକାର ନୁହଁ, ମାନେ ପୁରା ବଢ଼ିଆ ଭାବରେ ବୁଝେଇଲି। ଓକେ, ନ ରହିବା ଦରକାର, ଡାଉଟ୍ ହିଁ ନ ରହିବା ଦରକାର। ଯାହା ସମ୍ବନ୍ଧରେ, ଦେଖ, ଯାହା ସମ୍ବନ୍ଧରେ କୁହାଯାଏ ବା କହେ, ତା ପାଇଁ ସେ, ସେମାନେ, ମାନେ ସେଇ ଗଛଟା, ସେ, ସେମାନେ ଲୋକ ହେଇଥିଲେ ସେଇ ଲୋକ ଗୁଡ଼ିକ। ଦେଖ, ଯେ, ଯେଉଁମାନେ, କିଏ, କେଉଁମାନେ, ଇଏ, ଏମାନେ ପ୍ରଭୃତି ଶବ୍ଦ ବ୍ୟବହାର କରାଯାଇଥାଏ। ବୁଝାପଡ଼ିଲା? ଏମାନଙ୍କୁ କ'ଣ କୁହାଯାଏ ନା ତୃତୀୟ ପୁରୁଷ, ଯାହା ବିଷୟରେ କୁହାଯାଏ। ଅତଏବ ତିନୋଟି ଆମର କେତେଟା? ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପୁରୁଷ। କେତୋଟି ପୁରୁଷ ଅଛି? ଅତଏବ ତିନୋଟି ପୁରୁଷ ଅଛି ଆମର, ଯେଉଁଟାକି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପୁରୁଷ ଅଛି। ଓକେ, ଆଉ ଟିକେ ଟିକେ କ'ଣ ଦେଇଛି ଦେଖ। ପ୍ରଥମ ପୁରୁଷ ଓ ଦ୍ୱିତୀୟ ପୁରୁଷର ସର୍ବନାମ ପଦଗୁଡ଼ିକ ବ୍ୟତୀତ ଅନ୍ୟ ସମସ୍ତ ସର୍ବନାମ ପଦ ଓ ବିଶେଷ୍ୟ ପଦ ତୃତୀୟ ପୁରୁଷର ଅନ୍ତର୍ଗତ। କ'ଣ କହିଲା, ବୁଝା ପଡ଼ିଲା? ଦେଖ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷର ସର୍ବନାମ ପଦଗୁଡ଼ିକ ବ୍ୟତୀତ, ମାନେ ପ୍ରଥମ ଦ୍ୱିତୀୟକୁ ଛାଡ଼ିଦେଲେ ତ ବ୍ୟତୀତ ଅନ୍ୟ ସମସ୍ତେ ସର୍ବନାମ, ବିଶେଷ୍ୟ ତୃତୀୟ ପଦର ଅନ୍ତର୍ଗତ ନିଶ୍ଚୟ ହେବେ। ପ୍ରଥମ ଦ୍ୱିତୀୟ ଯେତେବେଳେ ହେବେନି, ଆଉ କୁଆଡ଼େ ଯିବେ? ନହେଲେ ତୃତୀୟ ହେବେ। ଆଉ ଦେଖ, ସମ୍ମାନ ଅର୍ଥରେ ତୁମେ, ତୁମ୍ଭେମାନେ ବଦଳେ ଆପଣ ଲଗାଯାଏ। ସମ୍ମାନ ଅର୍ଥରେ ତୁମେ ଆଉ ତୁମ୍ଭେମାନେ ବଦଳରେ ଆପଣ ଶବ୍ଦର ବ୍ୟବହାର କରାଯାଏ। ଆପଣ କହିଲେ ଟିକେ ରେସପେକ୍ଟ ଦେଇକି କହିଲା ଭଳି ଲାଗିବ, ଆଉ ମନରେ ପଛେ ଶୋଧୁଥା ନାଇଁ। ଦେଖ, ଏହା ଦ୍ୱିତୀୟ ପୁରୁଷ। କେଉଁଟା? ଏହା ଦ୍ୱିତୀୟ ପୁରୁଷ, କାହିଁକି ନା ଜଣେ ଆଉ ଜଣକୁ କହୁଛି, ତୁମର କି ତୁମର ଭାଇ କି ତୁମର ତୁମ ଭଉଣୀ କି ତୁମ ବାପା ମା ଏଠିକି ଯାଇଥିଲେ କି ସେଠିକି, ତୁମକୁ କହୁଛି, ହେଲା। କିନ୍ତୁ ଏହାର କ୍ରିୟାପଦ ଦ୍ୱିତୀୟ ପୁରୁଷ ଅନୁସାରେ ନ ହୋଇ ତୃତୀୟ ପୁରୁଷର ବହୁବଚନ ହୋଇଥାଏ। ଯଥା, ଆପଣ ଆସନ୍ତୁ। କ'ଣ ହେଲା? ଆପଣ ଆସନ୍ତୁ, ଆପଣ ବସନ୍ତୁ, ଆପଣ ମୋ କଥା ଶୁଣନ୍ତୁ। ଆପଣ ଶବ୍ଦ ବ୍ୟତୀତ ହଜୁର, ମଣିମା, ଛାମୁ ଶବ୍ଦ ଦ୍ୱିତୀୟ ପୁରୁଷ ରୂପେ ବ୍ୟବହୃତ ହେବାର ଦେଖାଯାଏ। ବୁଝାପଡ଼ିଲା? କିଛି ନାହିଁ ସେମିତି। ଦେଖ, ବାକ୍ୟରେ କ୍ରିୟାପଦା, ଦେଖ, ବାକ୍ୟରେ କ୍ରିୟାପଦ କର୍ତ୍ତାର ପୁରୁଷ ବଚନକୁ ଅନୁସରଣ କରିଥାଏ। କ'ଣ କହିଲା? ବାକ୍ୟରେ କ୍ରିୟାପଦ, ଯେଉଁ କାର୍ଯ୍ୟ କରୁଥିବା ପଦଟି କର୍ତ୍ତାର ପୁରୁଷ ବଚନକୁ ଅନୁସରଣ କରିଥାଏ। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ବୁଝାପଡ଼ିଲା? ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ। ଏକ ବଚନ ମୁଁ ପଢ଼ୁଛି ହେଲା। ଦ୍ୱିତୀୟ ପୁରୁଷ କ'ଣ ହେବ? ତୁମେ ପଢ଼ୁଛ। ତୃତୀୟ ପୁରୁଷ କ'ଣ ହେବ? ସେ ପଢ଼ୁଛି। ବହୁବଚନ ଦେଖ, ଆମ୍ଭେମାନେ ପଢ଼ୁଛୁ। କ'ଣ ହେବ? ଆମ୍ଭେମାନେ ପଢ଼ୁଛୁ। ଦ୍ୱିତୀୟ ବଚନ ତୁମ୍ଭେମାନେ ପଢ଼ୁଛ। ତୃତୀୟ ବଚନ ସେମାନେ ପଢ଼ୁଛନ୍ତି। ବୁଝାପଡ଼ିଲା? ସମସ୍ତ ବିଭକ୍ତି ଓ ବଚନରେ ସର୍ବନାମ ପଦଗୁଡ଼ିକର ଯେଉଁ ରୂପ ହୁଏ, ତାହା ସେହି ପୁରୁଷର ବୋଲି ବୁଝିବାକୁ ହେବ। ଓକେ, ମୁଁ, ଆମ୍ଭେମାନେ, ମୋତେ, ଆମ୍ଭମାନଙ୍କୁ, ମୋ ଦ୍ୱାରା, ଆମ୍ଭମାନଙ୍କ ଦ୍ୱାରା। କିଛି ନୂଆ କଥା ନୁହଁ। ଓକେ, ଦେଖ, ସେମିତି ତୁ, ତୁମ୍ଭେମାନେ, ତୋତେ, ତୁ, ତୁମ୍ଭେମାନେ, ତୋତେ, ତୁମ୍ଭମାନଙ୍କୁ, ତେ ଦ୍ୱାରା, ତୁମ୍ଭମାନଙ୍କ ଦ୍ୱାରା ପ୍ରଭୃତି ସେ, ସେମାନେ, ତାକୁ, ସେମାନଙ୍କୁ, ଏଇଟା କ'ଣ? ତୃତୀୟ। ବୁଝାପଡ଼ିଲା? ଦ୍ୱାରା ବ୍ୟବହାର କରାଯାଏ। ଆଉ କ'ଣ ଦେଇଛି? ଅବଜ୍ଞା ବା ଅନାଦର ଅର୍ଥରେ, ଅବଜ୍ଞା ବା ଅନାଦର ଅର୍ଥରେ ଦ୍ୱିତୀୟ ପୁରୁଷ ଏକ ବଚନ, ଦ୍ୱିତୀୟ ପୁରୁଷ ଏକ ବଚନ। କେଉଁ ପୁରୁଷ ନା ଦ୍ୱିତୀୟ ପୁରୁଷ ଏକ ବଚନ ତୁ ବ୍ୟବହାର କରାଯାଏ। ଅବଜ୍ଞା, ଅନାଦର ଅର୍ଥରେ ତୁ କରେ, ମାନେ ଯାହାକୁ ଆମେ ଜଣେ ରେସପେକ୍ଟ ଦେବାନି। ବାପା ମାଆଙ୍କୁ କେତେବେଳେ, ବାପାଙ୍କୁ କେତେବେଳେ ତୁ କହିଛ? ନା। କିନ୍ତୁ ବୋଉକୁ, ବୋଉ ଆସୁନୁ କିଲୋ, ତୁ ଖାଇଦେଉନୁ, ଏମିତି କହୁଛ ନା ନାହିଁ? ସେଇଭଳିଆ ଭାବରେ ବୋଉକୁ ରେସପେକ୍ଟ ଦିଅନ୍ତିନି, ହେଲା। ଦେବା କଥା କିନ୍ତୁ, କିନ୍ତୁ ଦେଉନାହାନ୍ତି। ଆଉ ବାପାକୁ କିନ୍ତୁ, ହଁ ବାପା, ଦେଖିବା, କରିବା, ଏମିତିଆ। ବାପାକୁ ତୁ ତ କହୁନଥିବେ, ବହୁତ କମ୍ କହୁଥିବେ। ଦୁନିଆରେ ସବୁ ପ୍ରକାର ଲୋକ ଅଛନ୍ତି, କିନ୍ତୁ ବାପାଙ୍କୁ ପ୍ରାୟତଃ ତୁ ତା କରନ୍ତିନି, କିନ୍ତୁ ମାଆକୁ କରନ୍ତି। ଓକେ, ଯଥା, ତୁ ମୋ ଆଗରୁ ଶୀଘ୍ର ଯା, ତୁ ଗୋଟାଏ ଅମଣିଷ, ତୁ ଭଲ ପିଲା ନୁହଁ। ଓକେ। ଅତ୍ୟଧିକ ଆଦର ବା ଭକ୍ତି ପ୍ରଦର୍ଶନ ନିମିତ୍ତ ତୁର ମଧ୍ୟ ବ୍ୟବହାର କରାଯାଏ। ତୁ ଯାହାକୁ କହେ ନା, ତା ସାଙ୍ଗରେ ବହୁତ ଭଲ ସମ୍ପର୍କ ମଧ୍ୟ ଥାଏ, ଥାଇପାରେ, ହେଲା। ରାଗିକି ବି କହନ୍ତି, ଗେଲରେ ବି ମାନେ କହନ୍ତି। ମାନେ ଯେଉଁଠି ଅଧିକ ଭଲ ସମ୍ପର୍କ ଥାଏ, ସେଠି ତୁର ବ୍ୟବହାର କରାଯାଏ। ଯେମିତିକି ଅତି ବନ୍ଧୁତ୍ୱ ହେଇଗଲେ କିଛି ଲିମିଟ୍ ରହିବନି। ଯଦି କୌଣସି ଗୋଟେ ପଇସା ବାଲା ବନ୍ଧୁ ହେଇଥିବ ନା, ଆସିଥିବ, "ହଁ, ବସୁନ, ଇଏ କର, ସିଏ କର", ଏମିତି କୁହାଯାଏ। ଓକେ, କହିନି। ଅତ୍ୟଧିକ ଆଦର ବା ଭକ୍ତି ପ୍ରଦର୍ଶନ ନିମିତ୍ତ ତୁର ମଧ୍ୟ ବ୍ୟବହାର କରାଯାଏ। ଯଥା, ତୁ ମୋ ପ୍ରାଣ, ତୁ ମୋ ହୃଦୟର ହାର, ତୁ ମୋ ସବୁକିଛି, ତୁ ମୋ ପରମ ଦୟାଳୁ। ତୁ ଦେବ। ଆରେ ବାପରେ, ଏତେ ଉପରକୁ କାହାକୁ ଚଢ଼େଇବନି, ନହେଲେ ନାହିଁ ତମେ ହିଁ ହଇରାଣ ହେବ। ତୁ ହରି ମୋର ପିତାମାତା। ଦିଅଙ୍କୁ ଯାହା କହିଲେ ଚଳିବ, କିନ୍ତୁ ଆଉ କାହାକୁ ମୁଣ୍ଡରେ ଚଢ଼େଇବନି। ଓକେ, ତ ଏଗୁଡ଼ାକ ଦେଖ, ଆଉ କିଛି ଅଧିକ ନାହିଁ, ବାସ୍ ଏତିକି ଥିଲା କନସେପ୍ଟ। ଓକେ, ଆଉ ଯେଉଁ କୋଶ୍ଚିନ୍ 2ଟା କହିଲି, କମେଣ୍ଟରେ ନିଶ୍ଚୟ ଦେବ। ଜଣାପଡ଼ିଯିବ ତୁମେ କଣ୍ଟିନ୍ୟୁ ଦେଖୁଛ, ପଢ଼ୁଛ ନା ନାହିଁ। Okay, so thanks for watching. ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓକେ, ଜୟ ହିନ୍ଦ।